କଂସା ଏବଂ ପିତ୍ତଳ ବାସନର ଚାହିଦା କାହିଁ କେଉଁ କାଳରୁ ରହିଆସିଛି? ଓଡ଼ିଶାର ପରମ୍ପରା, ଓଡ଼ିଶାର ସଂସ୍କୃତି ସହିତ ଜଡ଼ିତ ପଖାଳ ଖିଆ ଏବଂ ଏହି ପଖାଳ ଖାଇବା ପାଇଁ ପଖାଳ କଂସାର ଆବଶ୍ୟକତା ପଡ଼ିଥାଏ। କଂସା ବାସନକୁ ନେଇ ଅଧିକ ଗବେଷଣା କରିଛନ୍ତି ସୁଦର୍ଶନ ସାହୁ, ଯିଏକି ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଜାଗେ ଓଡ଼ିଶାକୁ। ନମସ୍କାର। ତେବେ ସୁଦର୍ଶନ ବାବୁ, ଆପଣ କଂସା ବାସନକୁ ନେଇ ରିସର୍ଚ୍ଚ କେବେଠୁ ଆରମ୍ଭ କଲେ ଏବଂ ଆପଣଙ୍କର ଗୋଟେ ମ୍ୟୁଜିୟମ ମଧ୍ୟ ଅଛି କଂସା ବାସନକୁ ନେଇ, ସେ ବିଷୟରେ ପ୍ରଥମେ ଜାଣିବା ପାଇଁ ଚାହିଁବୁ। ଦେଖନ୍ତୁ, ମୁଁ ଏସବୁ ପ୍ରାଚୀନ କଂସା ପିତ୍ତଳ ସାମଗ୍ରୀ 30 ବର୍ଷ ହେଲା ସଂଗ୍ରହ କରି ଆସୁଛି। ଆଜ୍ଞା। ଆଉ ବେସିକାଲି ମୋର ନିଜ ଘର କଣ୍ଟିଲ, ବାପା ମୋର ଜଣେ ବିଶିଷ୍ଟ କ୍ରାଫ୍ଟ ପର୍ସନ୍, କଂସା ଥାଳିର, ଗେବୁଲ ଥାଳି ବା କଞ୍ଚନ ଥାଳିର। ଯେତେବେଳେ 1968 ମସିହାରେ କଂସା ବାସନ ଶିଳ୍ପ ଲୋପ ହେବା ପାଇଁ ବସିଲା, କଞ୍ଚାମାଲ ଅଭାବରୁ ଏବଂ ବିଭିନ୍ନ କାରଣରୁ ମାର୍କେଟରେ ଷ୍ଟିଲ୍ ବାସନର ଚାହିଦା ଆସିଲା, ତେଣୁ ସେ ସବୁ ମାନେ ଫଲ ଆରମ୍ଭ ହେଲା କଂସା ବାସନ ଶିଳ୍ପ। ସେତେବେଳେ ମୋର ବାପା ମୋତେ କହିଥିଲେ, ପୁଅ ତୁ ଥାଳି ସଂଗ୍ରହ କରିବା ପାଇଁ। ମୁଁ ଥାଳି ସଂଗ୍ରହ କରୁ କରୁ ଅନ୍ୟାନ୍ୟ ଜିନିଷ ସଂଗ୍ରହ କରିବା ଆରମ୍ଭ କଲି। ଆଚ୍ଛା। ତେଣୁ ବର୍ତ୍ତମାନ ସେ ଗୋଟେ ବିରାଟ ରୂପ ନେଇଛି। 4000 କଂସା ପିତ୍ତଳ ରିଲେଟେଡ୍ ଜିନିଷ, ବାସନ ବର୍ତ୍ତନ, ଆଦିବାସୀ ଅଳଙ୍କାର, ଏମିତି 4000 ଜିନିଷ ମୋର ମ୍ୟୁଜିୟମରେ ଶୋଭା ପାଉଛି। ଓକେ। ତେବେ ଆପଣ ଏସବୁ ଜିନିଷ କେଉଁଠୁ ସଂଗ୍ରହ କରନ୍ତି? ଦେଖନ୍ତୁ, ଓଡ଼ିଶାରେ 62ଟା କଂସାରି ଗାଁ ଅଛି। ଆଚ୍ଛା। ସେସବୁ କଂସାରି ଗାଁରେ ସବୁ ମୋର ରିଲେଟିଭ୍ ମାନେ ଅଛନ୍ତି ବା ରିଲେସନ୍ ତିଆରି କରାହେଇଛି, ତେଣୁ ମୁଁ ତାଙ୍କୁ ଖବର ଦିଏ, ସେ ଅନୁସାରେ ସେସବୁ ଜିନିଷ ତାଙ୍କଠୁ ସଂଗ୍ରହ କରେ। ତେବେ କଂସା ଆଉ ପିତ୍ତଳ ଏ ଦୁଇଟା ଗୋଟିଏ ନା ଦୁଇଟା ଅଲଗା, ଏହା ଭିତରେ ଡିଫରେନ୍ସ କିଛି ରହୁଛି? ହଁ, ଏଇଟା ସମ୍ପୂର୍ଣ୍ଣ ଅଲଗା। ଆଚ୍ଛା। ଆପଣ ଦେଖନ୍ତୁ, ପିତ୍ତଳ ବର୍ତ୍ତନ ବା ପିତ୍ତଳ ୟୁଟେନ୍ସିଲ୍ସ, ପିତ୍ତଳ ବର୍ତ୍ତନ ଇଜ୍ ରିଲେଟେଡ଼୍ ଟୁ କୁକିଂ। ଯେତେ ମାନେ କୁକିଂ ବର୍ତ୍ତନ ସବୁ କହିବା ଆମେ ପିତ୍ତଳରେ ତିଆରି, ଆଉ ଡାଇନିଂ ବର୍ତ୍ତନ ଆପଣ ଖାଇବା ଜିନିଷ ଯେତେ ସବୁ ବ୍ୟବହାର କରୁଛନ୍ତି, ଥାଳି, ଚଟିକି, ଗ୍ଲାସ୍, ଏସବୁ କଂସାରେ। ଏ ଦୁଇଟା ହେଉଛି ଆଲୟ, କଂସାଟା ବି ଆଲୟ, ପିତ୍ତଳ ବି ଆଲୟ। ଆଚ୍ଛା, କଂସାରେ ରହିଛି ତମ୍ବା, ପିତ୍ତଳରେ ରହିଛି ତମ୍ବା, କିନ୍ତୁ କଂସା ସାଙ୍ଗରେ ମିଶୁଛି ଟିନ୍ ବୋଲି ଆଉ ଗୋଟେ ଧାତୁ, ପିତ୍ତଳ ମାନେ କପର ସାଙ୍ଗରେ ଟିନ୍ ମିଶିଲେ କଂସାଟା ହେଉଛି। ପିତ୍ତଳ କପର ସାଙ୍ଗରେ ଦସ୍ତାଟା ମିଶିଲେ ଆପଣଙ୍କର ପିତ୍ତଳ ହେବ। ଏଇଟା ହେଉଛି ତାର ଭାଗମାପ। ଓକେ। ଏ ଭାଗମାପଟା 400 ଖ୍ରୀଷ୍ଟାବ୍ଦରୁ ଆପଣଙ୍କୁ ଯେ ଆୟୁର୍ବେଦ ସାଇଣ୍ଟିଷ୍ଟ ଚରକ ସଂହିତାରେ ଲେଖା ହେଇଛି, ସିଏ ଭାଗମାପଟା ମାନେ ବାହାର କରିଥିଲେ। କ'ଣ? ଆପଣ କଂସାରେ ଆପଣଙ୍କର ଟିନ୍ର ପରିମାଣ ହେଉଛି 22 ଭାଗ, 78 ଭାଗ ହେଉଛି କପର, ସେଭଳିଆ ପିତ୍ତଳରେ ଆପଣଙ୍କର ତମ୍ବାର ପରିମାଣ 30 ଭାଗ, ଦସ୍ତାର ପରିମାଣ 70 ଭାଗ। ଏଇଟା ହେଲା ତଫାତ୍। ଓକେ। ତେବେ ସୁଦର୍ଶନ ବାବୁ, ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ କି ପ୍ଲାଷ୍ଟିକ ବୋତଲକୁ ବିଶେଷତଃ ବ୍ୟବହାର କରାଯାଉନାହିଁ, କପର ବୋତଲରେ ପାଣି ପିଇବା ପାଇଁ ପରାମର୍ଶ ଦିଆଯାଉଛି, କିମ୍ବା କାଚ ବୋତଲରେ ପାଣି ପିଇବା ପାଇଁ ପରାମର୍ଶ ଦିଆଯାଉଛି। ତ ମାନେ ମୋ ପ୍ରଶ୍ନ ରହିବ କି କଂସା ବାସନରେ ଖାଇବା ଦ୍ୱାରା କୌଣସି ରୋଗ ହୋଇନଥାଏ, ଏଭଳି ମଧ୍ୟ ଶୁଣିବାକୁ ମିଳିଥାଏ, ତେବେ କ'ଣ ରହୁଛି, ବିଶେଷତ୍ଵ କ'ଣ ରହୁଛି? ପ୍ରଥମେ କପର ଉପରେ ଆସୁଛି, ଆପଣ ରାତିରେ କପର ହାଣ୍ଡିରେ ବା ଜଗରେ ଆପଣ ପାଣି ରଖିଲେ, ସକାଳ ପିଇଲେ, ତଦ୍ୱାରା କ'ଣ ହେବ, ଆପଣଙ୍କ 4-5 ପ୍ରକାର ବେନିଫିଟ୍ ହେଉଛି। ଆଜ୍ଞା। ଆପଣଙ୍କର ସ୍କିନ୍ ଡିଜିଜ୍ ଆଦୌ ହେବ ନାହିଁ। ଆଚ୍ଛା। ଆପଣଙ୍କର ପେଟର ଯେତେ ଡିଜର୍ଡର୍ ସେସବୁ ଆପଣଙ୍କର ବନ୍ଦ ହୋଇଯିବ। ତାପରେ ଆପଣଙ୍କର କପରରେ ଖାଇଲେ ଆପଣ ସଦାବେଳେ ଦେହଟା ଆପଣଙ୍କର ମାନେ ବହୁତ ସୁସ୍ଥ ରହିବ, ଏବଂ ଆପଣ ଇମ୍ୟୁନିଟିଟା ଡେଭଲପ୍ କରେ କପର ଇଏ ପାଣି ପିଇଲେ ଆପଣ ଗ୍ଲାସ୍ରେ, ବହୁତ ଉପକାର ଅଛି କପରଟାରେ। କଂସା ବେଲରେ ଖାଇଲେ କ'ଣ ହେବ, ବା ପିତ୍ତଳର ହାଣ୍ଡିରେ ଯଦି ରନ୍ଧା ହେଇଥିବା ଖାଦ୍ୟକୁ ଆପଣ ଖାଉଛନ୍ତି, ସେଥିରେ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲ୍ ହେବ, ସୁଗାର ଲେବୁଲ୍ କଣ୍ଟ୍ରୋଲ୍ ହେବ, ଆପଣଙ୍କର କ୍ୟାନ୍ସର ସେଲ୍ ଯେଉଁ ଗ୍ରୋଥ୍ ହେଉଛି ବଡିରେ ତାକୁ ଆଉ ଫର୍ଦର ଗ୍ରୋଥ୍ କରିବା ପାଇଁ ଦେବନି। ଆପଣ ଯଦି ପଖାଳ କଂସାରେ ଖାଉଛନ୍ତି, କଂସା ବାସନ ୟୁଜ୍ କରୁଛନ୍ତି, ଆପଣ ଆଲର୍ଜିକ୍ଟାକୁ ବି ବନ୍ଦ କରିବ। ଆଚ୍ଛା। ଯେଉଁଟା ଆପଣ କହୁଛେ ପୁଷ୍ଟି ବା ନ୍ୟୁଟ୍ରିସନାଲ୍ ଭାଲ୍ୟୁ, ଆପଣଙ୍କର ନ୍ୟୁଟ୍ରିସନାଲ୍ ଭାଲ୍ୟୁ ଖାଦ୍ୟ ପଦାର୍ଥର ଯଦି ଆପଣଙ୍କର ଡାଇରେକ୍ଟ ରନ୍ଧା ହେଉଥିବାରୁ ଆଟିକାରୁ ଆପଣ ବା ଇଏରୁ ବର୍ତ୍ତନରୁ ଆପଣ ଖାଇଲେ, ନ୍ୟୁଟ୍ରିସନ୍ ଭାଲ୍ୟୁ ୱିଲ୍ ବି ମେଣ୍ଟେନ୍ଡ 90%। ଆଚ୍ଛା। 90% ନ୍ୟୁଟ୍ରିସନ୍ ଭାଲ୍ୟୁ ୱିଲ୍ ବି ମେଣ୍ଟେନ୍ଡ
ହ୍ୱେରାଜ ଆପଣ ଯଦି ପ୍ରେସର କୁକର ସିଦ୍ଧ କରିକି ଡାଲି କରନ୍ତୁ ବା ତରକାରୀ କରନ୍ତୁ କି ମାଛ ମାଂସ କରନ୍ତୁ, ତଦ୍ୱାରା କ'ଣ ହେବ 88% ଆପଣଙ୍କର ନ୍ୟୁଟ୍ରିଏଣ୍ଟ ଭାଲ୍ୟୁ ଲଷ୍ଟ। ଦେଖନ୍ତୁ ଅଲଗା ଜିନିଷଟା, ଆପଣ ଜଲ୍ଦି ବନେଇ ଦେଇପାରିବେ ତରକାରୀଟା, ଜଲ୍ଦି ବନେଇ ଦେଇପାରିବେ ଡାଲିଟା, କିନ୍ତୁ ନ୍ୟୁଟ୍ରିଏଣ୍ଟ ଭାଲ୍ୟୁ ସେ ନାହିଁ। ଆଚ୍ଛା, ଏଇଟା ହେଉଛି ଡିଫରେନ୍ସ। ଆଚ୍ଛା, ତ ଆପଣ ଏଠି ଏତେ ଜିନିଷ ରଖିଛନ୍ତି, କଂସା ବାସନକୁ ନେଇ କଂସାର କୁଲା ରହିଛି, କଂସା ବେଲା ରହୁଛି, ତ ଏସବୁ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ, କ'ଣ କ'ଣ ଏଠି ରଖିଛନ୍ତି ଆପଣଙ୍କ ଏବଂ ଏହାର ଉପକାରିତା କ'ଣ ସବୁ? ଆଚ୍ଛା, ମୁଁ ଏଠି କହିଲି ଆଜ୍ଞା, ଏଇଟା ହେଉଛି କଂସା। କଂସା ବୋଲି ପ୍ରମାଣ କ'ଣ, ଏ ଗୋଟେ ସାଉଣ୍ଡ ହେବ। ଆଚ୍ଛା, ଆଉ ଗୋଟେ ତଫାତ ଦେଉଛି, ମନ୍ଦିରର ଘଣ୍ଟି ବାଜିଲା ପରି ତାର ମାନେ ଅଦରୱାଇଜ ଇଂରାଜ ନେମ୍ ରଖାହେଇଛି ବେଲ୍ ମେଟାଲ। ଆଚ୍ଛା, କଂସାର ଇଂରାଜ ନାଁ ହେଲା ବେଲ୍ ମେଟାଲ, କାହିଁକି ବେଲ୍ ଯେଉଁ ଆପଣଙ୍କ ଚର୍ଚ୍ଚର ବେଲ୍ ହଉ ବା ମନ୍ଦିରର ବେଲ୍ ହଉ, ଯେଉଁ ସାଉଣ୍ଡଟା ପ୍ରଡ୍ୟୁସ୍ କରୁଛି ଏଇଟା ସେଭଳିଆ ସାଉଣ୍ଡଟା ପ୍ରଡ୍ୟୁସ୍ କଲା। ଆଜ୍ଞା, ଏଇଟା ମୁଁ ଦେଖେବି, ଏଇଟା ପିତ୍ତଳ, ମାର୍ଚ୍ଚ ଏଠି ସାଉଣ୍ଡ ହବନି, ଏଠି ମୋଟେ ସାଉଣ୍ଡ ନାହିଁ, ଏହା ତଫାତ ହେଉଛି, ଏଥିରେ ସାଉଣ୍ଡ ବାହାରିବ, ଏଥିରେ ସାଉଣ୍ଡ ବାହାରିବ। ଏଇଟା କ'ଣ ଆକ୍ଚୁଆଲି ବେଲା ନା ମାନେ ଏଇଟା କ'ଣ? ହଁ, ଏଇଟା ହେଉଛି ଗୋଟେ କଂସା ପଖାଳ ବେଲା, ବହୁତ ହେଭି। ଆଚ୍ଛା, ଏଇଟା କୁହାଯାଉଛି ହାତୀ ପାହୁଲିଆ ପଖାଳ କଂସା ବେଲା। ଆଚ୍ଛା, ଆପଣ ଦେଖନ୍ତୁ ହାତୀ ଗୋଟା ପକେଇଲେ ତା ଗୋଟେ ଏଇ ହେଇଥିବ, ଆପଣ ଦେଖନ୍ତୁ ସେ ସେଇ ସେପ୍ରୁ ଏଇଟା ବନା ହେଇଛି। ତ ଏଇଟା କ'ଣ ସାର୍? ଏଇଟା ବ୍ରିଟିଶ ସମ୍ବଳର କାଳି ଘଡ଼ି। ଆଚ୍ଛା, ଏଇଟା ହେଉଛି କଳା କାଳି, ଏଇଟା ହେଉଛି ନାଲି କାଳି। 200 ବର୍ଷ ତଳର ଜିନିଷ ଯାହାକି ଆପଣଙ୍କ ସଂଗ୍ରହାଳୟରେ ବା ମ୍ୟୁଜିୟମରେ ଦେଖିବାକୁ ମିଳୁଛି, କେତେ ଖୁସି ଲାଗେ ଏସବୁ ଜିନିଷ ସଂଗ୍ରହ କରି? ଏସବୁ ପ୍ରଥମେ ମୋତେ ବହୁତ ପଇସା ଭିତରେ ଖର୍ଚ୍ଚ କରିବାକୁ ପଡ଼େ, ମହଙ୍ଗା ଜିନିଷ ଏଇଟା। ଆଚ୍ଛା, କାହିଁକି ଏସବୁ ଗୋଟେ ଜିନିଷ ସଂଗ୍ରହ କରିବା ପାଇଁ ବହୁତ ପଇସା ଦେବା ବି ପଡ଼େ, ଏବଂ ମାନେ କ'ଣ ହେଉଛି ଓଡ଼ିଶାର ଜିନିଷ ଗୁଡ଼ିକ ବାହାରକୁ ଚାଲିଯାଉଛି, ଦିଲ୍ଲୀ ବା ଅନ୍ୟାନ୍ୟ ସବୁ ଟ୍ରେଡର୍ସ ମାନେ, ମୁଁ ସେଇଟା ପ୍ରୋଟେକ୍ଟ କରି ଏକ୍ସପୋର୍ଟ ହେଉଛି ବାହାରକୁ, ମୁଁ କମ୍ପିଟ କରିକି ତାଙ୍କ ସହିତ ବଢ଼େଇକି ନେବା ପାଇଁ ବାଧ୍ୟ, କାହିଁକି ମୁଁ ଦେଖିଲି ଏଭଳିଆ ପଇସା ମିଳିବନି। ଏଇଟା ଦେଖନ୍ତୁ, ଏଇଟା ହେଉଛି ସ୍ୱାଧୀନତା ସ୍ମାରକୀ ଡିବିରି। କଂସା ପିତ୍ତଳ ଆପଣ କହୁଛନ୍ତି, ଆର ଉତ୍ପତ୍ତି କେବେଠୁ ହୋଇଛି? ଦେଖନ୍ତୁ, ଇଏ ତ ଚରକ ତାର କଂସା ପିତ୍ତଳର ପ୍ରପୋର୍ସନେଟ୍ଟା ବାହାର କଲେ 400 ଖ୍ରୀଷ୍ଟାବ୍ଦ। ଓକେ, କିନ୍ତୁ ଇଏ ଗଙ୍ଗବଂଶ 1100 ଶତାବ୍ଦୀରୁ ଇଏ କଂସା ବାସନର ସୃଷ୍ଟି, ଯାହା ଇତିହାସ କହୁଛି ଗଙ୍ଗ ଡାଇନେଷ୍ଟିରୁ 1100 ସାଲରୁ ଏସବୁ କଂସା ବାସନ ତିଆରି ହେଉଛି। ସେହି ସମୟରେ କ'ଣ, ରାଜା ମହାରାଜା ମାନେ ସବୁ ପ୍ରଥମେ ତାଙ୍କର ଦୁଆରବନ୍ଧ ପିତ୍ତଳରେ କରୁଥିଲେ, ତାଙ୍କର ଝରକା ବି ପିତ୍ତଳରେ କରୁଥିଲେ, ତାଙ୍କର ଯେଉଁ ଆପଣଙ୍କର ଜାମଦାନୀ ବା ଯେଉଁଟା କୁହାଯାଏ ପାଲିଙ୍କି, ସେସବୁ ବି ପିତ୍ତଳରେ ହଉଥିଲା, ପିତ୍ତଳ ସିଂହାସନ ମଧ୍ୟ ସିଂହାସନ ହଉଥିଲା, ମଗର ମୁଣ୍ଡ ସେ ଯେଉଁ ବିମାନ ସାମ୍ନାରେ ସେ ବି ରହୁଥିଲା, ସବୁ 1100 ଶତାବ୍ଦୀରୁ ବେଶୀ ଭାବରେ ପ୍ରଚଳନ ହେଲା। ତାପରେ ଆମର ଏଇ ଯେଉଁ କଂସା ବାସନ, ଇଏ ଆକ୍ଚୁଆଲି ଆରମ୍ଭ ହେଇଛି ଧରନ୍ତୁ 700 ପ୍ରାୟ 400 ବର୍ଷ ହେଲା ଆମ ଓଡ଼ିଶାରେ, ଏଇଟା ବହୁଳ ପ୍ରସାର ହେଲା, କେମିତି କାନ୍ୟକୁବ୍ଜରୁ ଗଜପତି ଆଣିଲେ କଂସାରୀମାନଙ୍କୁ, ଆଣିକି ସେ ସବୁ ପର୍ପସ୍ ଥିଲା କ'ଣ, ଯେତେ ସବୁ ପୁରୀ ଶ୍ରୀମନ୍ଦିରରେ ସବୁ ବର୍ତ୍ତନ ତାକୁ ତିଆରି କରିବା ପାଇଁ ଏସବୁ କାନ୍ୟକୁବ୍ଜରୁ କଂସାରୀମାନଙ୍କୁ ଅଣାଗଲା। ବଡ଼ ବଡ଼ ହଣ୍ଡା, ଅଧରପଣା, ଦର୍ପଣୀ, ଆପଣଙ୍କର ସପ୍ତାଳତି, ଆପଣଙ୍କର ପରାତ, ଏସବୁ ଜିନିଷ ସେମାନେ ସବୁ ତିଆରି କଲେ। ତାପରେ ସେ 5-6 ବର୍ଷ ପରେ ସବୁ ହେଲା ବଡ଼ ବଡ଼ ହଣ୍ଡା ବି, ପରାତ ସାଙ୍ଗରେ ହଣ୍ଡା, ବହୁତ ହଣ୍ଡା। ତାପରେ ସେମାନେ ସବୁ ମାଇଗ୍ରେଟ୍ କରିକି ସବୁ 62 କଂସାରୀ ଗାଁରେ ସେଟଲ୍ କଲେ। ଏଇଟା ଆଗରୁ ଖୁବ୍ ବ୍ୟବହାର କରାଯାଉଥିଲା କଂସା ପିତ୍ତଳ, କିନ୍ତୁ ଧୀରେ ଧୀରେ ସେ ଜାଗାଟା ଷ୍ଟିଲ୍ ବାସନ ନେଲା, କାଚ ବାସନ ନେଲା, ପ୍ଲାଷ୍ଟିକ୍ ମଧ୍ୟ ବହୁମାତ୍ରାରେ ବ୍ୟବହାର କରୁଥିବେ ଆପଣ ଦେଖୁଥିବେ ଭୋଜିମାନଙ୍କରେ କିମ୍ବା ସବୁ ଫାଷ୍ଟଫୁଡ୍ ଦୋକାନ ଗୁଡ଼ିକରେ, ଧୀରେ ଧୀରେ କେଉଁଠି ନା କେଉଁଠି ଲୋପ ପାଇବାକୁ ବସିଛି ଏହାକୁ। ଏହାକୁ କେମିତି ଆହୁରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଲୋକ କେମିତି ବହୁଳ ମାତ୍ରାରେ ବ୍ୟବହାର କରିପାରିବେ, ସେଥିପାଇଁ ଆପଣ କିଛି ପଦକ୍ଷେପ ନେଇଛନ୍ତି? ହଁ, ଦେଖନ୍ତୁ, ମୁଁ 20 March ହେଉଛି ଆପଣଙ୍କର ବିଶ୍ୱ ପଖାଳ ଦିବସ। ଆଚ୍ଛା, ସେ ଘରେ ସେ ମୋ ଘରେ ବି ସେଲିବ୍ରେସନ୍ ହୁଏ, କାହିଁକି ଲୋକମାନେ ଯେଉଁ ସିନ୍ଦୁକରେ ରଖିଛନ୍ତି ସବୁ ତାଙ୍କର କଂସା ପଖାଳ ବେଲା ଆଉ ଥାଳି ଗିନା ଚାଟିଆ ଏ ସବୁଗୁଡ଼ିକ ପୁନଶ୍ଚ ବାହାରୁ, ସେଇଟା ମୁଁ ଚାହୁଁଛି। ଆଚ୍ଛା, ସେଇଥିପାଇଁ ମାନେ ପଖାଳ ଦିବସଟାକୁ ମୁଁ ବହୁତ ବହୁଳ ଭାବେ ପ୍ରଚାର କରି ଆସୁଛି। ଏଇ 2012 ଆପଣଙ୍କର ହେଲାଣି ବିଶ୍ୱ ପଖାଳ ଦିବସ, ଆଉ ପ୍ରକୃତ ଦେଖିବା ହେଲେ କ୍ୟାନ୍ସରଟାକୁ ଇଏ ଆପଣଙ୍କର ପ୍ରୋହିବିଟ୍ କରିବ ଆପଣଙ୍କର ପଖାଳ। ପଖାଳ ଯଦି ଆପଣ ଖାଇକି ଯିବେ କଂସା ବାସନରେ, କଂସା ବାସନରେ
ଆପଣଙ୍କର ଯଦି ବାସି ପଖାଳ ଖାଇକି ଯିବେ ଦେହଟା ସତେଜ ରହିବ, ଆପଣ ମସଲ ଟାଣ ରହିବ ଏବଂ ଆପଣଙ୍କର ସନ୍ଷ୍ଟ୍ରୋକ୍ ହେବ ନାହିଁ। ମୁଣ୍ଡି ଡାଟୁ ପଖାଳ କଂସାରେ ଖାଇବା, କଂସା ବାସନରେ ଖାଇଲେ ବହୁତ କିଛି ଉପକାର ମିଳିଥାଏ। ତେବେ ଆପଣ ଯେଉଁ ମ୍ୟୁଜିୟମ୍ କରିଛନ୍ତି, ସେ ମ୍ୟୁଜିୟମ୍କୁ ବୁଲିବା ପାଇଁ ପର୍ଯ୍ୟଟକମାନେ ଆସିଥାନ୍ତି? ହଁ, ତ ବହୁତ ପ୍ରାୟ ରିସର୍ଚର୍ ମାନେ ଆସୁଛନ୍ତି, ଟୁରିଷ୍ଟ ମାନେ ଆସୁଛନ୍ତି, ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି। ଗୀତା ମେହେଟା ଆମର ମୁଖ୍ୟମନ୍ତ୍ରୀଙ୍କ ଭଉଣୀ, ସେ କିନ୍ତୁ ଖବର ପାଇଲେ ଯେ ସେ ତାଙ୍କର ଆଦିବାସୀ ଜିନିଷ ଅଳଙ୍କାର ପ୍ରିୟ, ଆଉ ଏ ବେଲା ଉପରେ ବି ତାଙ୍କର ସବୁ, ସେ ବି ନିଜେ ବହୁତ କ୍ୟୁରିୟସ୍ ଥିଲେ। ମୁଁ ଯାହା ଦେଖିଲି ସେ ବହୁତ ପଚାରିଲେ, ସବୁ ସବୁ ବେଲା ଗୁଡ଼ିକ ନାଁ ସବୁ କହିଲେ। ଯେମିତି ବେଲା ନାଁ ଅଛି ଆପଣଙ୍କର ରାମସାଇ ବେଲା, ଆପଣଙ୍କର ଦୁଦ୍ରା ଫୁଲିଆ ବେଲା, ଆପଣଙ୍କର ଅଣ୍ଟା ଭଙ୍ଗା ବେଲା, ଆପଣଙ୍କର ଏଠି ଦେଖେଇଲି ହାତୀ ପାହୁଲିଆ ବେଲା, ଆପଣଙ୍କର ରେକାବି ବେଲା, ଆପଣଙ୍କର ଇଏ ପୋଚ ବେଲା, ମାଟିଆ କିଳା ବେଲା, ରାମସାଇ ବେଲା, ବାଲସେରୀ ବେଲା, ଆପଣଙ୍କର ଛାତି ଫୁଲାଣିଆ ବେଲା। ମୋତେ ଦଶ ବନ୍ଧୁମାନଙ୍କୁ ଦେଖିବା ପାଇଁ ଚାହୁଁଛି। ଏ ବେଲାଟି ବହୁତ ଓଜନ, 4 କିଲୋ ଓଜନ ଅଛି। ଏଇ ଯେ ଦେଖୁଛନ୍ତି ଆପଣଙ୍କର ଫଙ୍ଗ, ଫଙ୍ଗଟା ହେଉଛି 1.5 ଇଞ୍ଚ। ଏଥିରେ ରହିବ ଆପଣଙ୍କର ପିଆଜ, ଆପଣଙ୍କର ଲୁଣ, ଲଙ୍କା, ଆଉ ଏଠି 2 ଦିନ ଫର୍ମେଣ୍ଟେସନ ହେବ ଆପଣଙ୍କର ଭାତଟା। ମ୍ୟୁଜିୟମ୍କୁ ନେଇ କିଛି ଡ୍ରିମ୍ ଦେଖିଛନ୍ତି କି ଆପଣ? ଦେଖନ୍ତୁ, ମୁଁ ତ ମ୍ୟୁଜିୟମ୍ ଗୁଡ଼ିକ ମ୍ୟୁଜିୟମ୍ ଅବଜେକ୍ଟ ଗୁଡ଼ିକ ତାକୁ ପ୍ରପର୍ଲି ଟିକେ ଡିସପ୍ଲେ କରିପାରିନି, ତା ପାଇଁ କ୍ୟାବିନେଟ୍ ଆଉ ଏସବୁ ସିସି କ୍ୟାମେରା ବା ଏସବୁ ରାକ୍ ପାକ ଏସବୁ ଜିନିଷ ଟିକେ ଆହୁରି କରିବା ପାଇଁ ବାକି ରହିଛି। କିନ୍ତୁ ଜିନିଷ ସବୁ ରହିଛି, ସଜା ହେଇକି ରହିଛି, କିନ୍ତୁ ଭଲ ଭାବରେ ସଜା ହେଇପାରିନି, ସେଇଟା ଆସ୍ତେ ଆସ୍ତେ କରାଯିବ। ଆଉ ମୋର ଗୋଟେ ଡ୍ରିମ୍ ରହିଛି, ଗୋଟେ ନୂଆ ଦିବସ ପାଳନ କରିବା ପାଇଁ, ସେଇଟା ହେଉଛି ବିଶ୍ୱ କଂସା ଦିବସ, ମାନେ କଂସା ପିତ୍ତଳ ବାସନ ଦିବସ। ଆଚ୍ଛା, ଯେଉଁଟା ମୁଁ ତାରିଖ ଧାର୍ଯ୍ୟ କରିପାରୁନି, ମୋର ସବୁ ଯେତେ ସବୁ ରହିଛନ୍ତି ଅନେକ ଗବେଷକ ଏବଂ ଧାର୍ମିକ ଲୋକ, ସେମାନେ ତ କହିବେ। ମୁଁ ଭାବିଛି ଏଇ ମାର୍ଚ୍ଚ ପରେ ପରେ, ମାନେ March 20 ହେଉଛି ବିଶ୍ୱ ପଖାଳ ଦିବସ, March-April ଭିତରେ ରଖିବା ପାଇଁ ଭାବିଛି। ଏଇ ଯେଉଁ ଥାଳିଟା ଦେଖୁଛନ୍ତି ରଜା, ଇଏ ହେଉଛି ଥାଳିମାନଙ୍କ ଭିତରେ ରଜା ଥାଳି, କଞ୍ଚନ ଥାଳି କୁହାଯାଏ। ବହୁତ ହେଭି, ମିନିମମ୍ 2.5 କିଲୋରୁ ଇଏ 4 କିଲୋ ଯାଏ। ଇଏ ସବୁ ରଜା ମହାରାଜା, ବଡ଼ ଜମିଦାର, ଗାଁ ପ୍ରଧାନ ଏମାନଙ୍କ ଘରେ ଦେଖିବା ପାଏ, ଦେଖିବାକୁ ମିଳେ। ଏବଂ ଏଥିରେ ବହୁତ ଗହିରୀ କଂସା ମାନେ ନକ୍ସା ହେଇଛି, କଂସା ଥାଳି ନକ୍ସା, ଏଟା ଗୋଟେ ସୂକ୍ଷ୍ମ କାରୁକାର୍ଯ୍ୟ, ବହୁତ ଗହିରା। ଏସବୁ କଂସା ବାସନ ଆମେ ଯଦି କହିବା ମୂଲ୍ୟ କେତେ ରହୁଛି କଂସା? ବର୍ତ୍ତମାନ ଦେଖନ୍ତୁ, କଂସା ଚାଲୁ କଂସା ବାସନ ବର୍ତ୍ତମାନ କିଲୋ ହାରାହାରି 1100-1200 ଟଙ୍କା ପେର୍ କିଲୋ। ଆଚ୍ଛା, ଯେଉଁଥିରେ କି ଆପଣଙ୍କର ଗୋଟେ ବେଲାଟେ କିଣିଲେ ଆପଣଙ୍କର 1400 ଟଙ୍କା, 1200-1400 ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ଆପଣ ଏଠି 12ଟା ଷ୍ଟିଲ୍ ବେଲା ପାଇଯିବେ। ଆଚ୍ଛା, ଷ୍ଟିଲ୍ ବେଲାଟା କ'ଣ, ଆମେ ନିହାତି ଖାଇବା ମାନେ ନୁହେଁ, ମୁଁ କହିବା କଥା, ଏଇଟା ଷ୍ଟିଲ୍ଟା ମାନେ ଗୋଟେ ଲୁହା ଜିନିଷ, ଏଇଟା ସବୁ ପ୍ରେତ ପୂଜାରେ ବ୍ୟବହାର ହେଉଥିଲା ସବୁ ଲୁହାର ବର୍ତ୍ତନ ଯେତେବେଳେ ଆପଣଙ୍କର, ଆମେ ଏସବୁ ଷ୍ଟିଲ୍ ଜିନିଷ ସବୁ ଫ୍ୟାନ୍ସି ଜିନିଷ, ଜଲ୍ଦି ପରିଷ୍କାର ହେଇଯାଉଛି, ଆପଣଙ୍କର ପାଉଁଶ ଦରକାର ହେଉନି, ଏଇଟା ସବୁ ପରିଷ୍କାର ପାଇଁ ପାଉଁଶ ଦରକାର ହେଉଛି, ମାନେ ଏଇ କଂସା ବାସନ ଜିନିଷ ସେତେବେଳେ ସବୁ ଗାଁ ଗଣ୍ଡରେ ସବୁ ପାଉଁଶ ବ୍ୟବହାର କରିକି ପରିଷ୍କାର କରୁଥିଲେ। ଏବେ ତ ଆଉ ସହରି ବୋହୂମାନେ ଏଇଟା ଚାହିଁବେନି, ତେଣୁ ଇଏ ଆସ୍ତେ ଆସ୍ତେ ଲୋପ ପାଇଯାଉଛି, ବହୁତ ଦାମ। ସୁଦର୍ଶନ ବାବୁ, ଆପଣ ପିଲାବେଳୁ କଂସା ବାସନ ପ୍ରତି ବେଶ ଆକୃଷ୍ଟ ହୋଇଥିଲେ ନା ଧୀରେ ଧୀରେ ଆପଣଙ୍କର କଂସା ବାସନ ପ୍ରତି ୱିକ୍ନେସ୍ ବଢ଼ିଥିଲା? ନାଇଁ ଦେଖନ୍ତୁ, ଯେହେତୁ ମୁଁ କଂସାରି କୁଳେ ଜନ୍ମ, ଧର କଣ୍ଟିଲୋ, ଏବଂ କଣ୍ଟିଲୋ ହେଉଛି ମାନେ ଭାରତ ପ୍ରସିଦ୍ଧ କଂସା ବାସନ ଶିଳ୍ପ ପାଇଁ, ଏଠି ଯେତେ ସବୁ କାରୁକାର୍ଯ୍ୟପୂର୍ଣ୍ଣ କଂସା ପିତ୍ତଳ ବାସନ ଏଇଠି ହିଁ ତିଆରି ହୁଏ। ଏ ଯେଉଁ ବହୁତ ସ୍ପ୍ରିଙ୍ଗ ଆକ୍ସନ୍ ଅଛି ଏହାର, ଏଇଟା ହେଉଛି ଆପଣଙ୍କର ମାନେ ଏ ମାଛଟି 2 ମିନିଟ୍ ପାଇଁ ପାଣିରେ ପହଁରିବ। ଏଇଟା ହେଉଛି 300 ବର୍ଷ ତଳର ବେଲଗୁଣ୍ଠା ମାଛ କୁହାଯାଏ। ସେହି ସମୟରେ ସେ ଭାଗବତ ମହାରାଣା ବୋଲି ଜଣେ ଥିଲେ, ଭାଗବତ ସମ୍ଭବତ ଭାଗବତ ମହାରାଣା, ସେ ମରିଗଲେଣି, ସେଇଟା ତାଙ୍କର ଜିନିଷ। କିନ୍ତୁ ଆର ଟେକ୍ନିକାଲ ନ ହେବାଟା ବ୍ରିଟିଶ କଲେକ୍ଟର ତାଙ୍କୁ ସମ୍ମାନ କଲେ କୋର୍ଟକୁ, ଯେ ତୁମେ ଟେକ୍ନିକାଲ ନ ହେବାଟା ମୋତେ ଏଇଟା ଦେଖାଅ ଆସିକି। ସେତେବେଳେ କ'ଣ କି ଭଲ ଜିନିଷଟା ଯଦି କି ଆର୍ଟିଷ୍ଟିକ ଜିନିଷ ଗୋଟେ କିଏ ବନାଉଥିଲା, ସେଇଟା ଟେକ୍ନିକାଲ ନ ହେବାଟା ସେମାନେ ନେଇଯାଉଥିଲେ ବ୍ରିଟିଶ, ତା'ପରେ ତାକୁ ସୁଟ୍ କରିକି ମାରିଦେଉଥିଲେ ସେ ଆର୍ଟିଜାନ୍କୁ। ତେଣୁ ସେ ଲୋକଟି କହିଲା, ଆଜ୍ଞା ମୁଁ ଘରେ ମୋର ଇକ୍ୱିପମେଣ୍ଟ ଛାଡ଼ିକି ଆସିଛି, ଟୁଲ୍ସ ମୁଁ ଆଣିଲେ ଯାଇକି ଆପଣ ଦେଖେଇବି।
ସେ ପୁଣି ତା ଘରକୁ ଯାଇକି ତୁଳସ ଆଣିବ ବୋଲି ପରମିଶନ ନେଇଗଲା, କିନ୍ତୁ ସେଇଦିନ ରାତିରେ ସେ ସୁଇସାଇଡ଼ କରିଦେଲେ ମହାରଣା। କାହିଁ ସୁଇସାଇଡ଼ କଲେ? ମୁଁ ଯଦି ଏମିତି ଯଦି ତାଙ୍କୁ ଟେକ୍ନିକାଲ ନୁହାଟା ଦେଉଛି, ଟ୍ରାନ୍ସମିଟ୍ କରୁଛି, ଏମିତି ମୋତେ ମାରିଦେବେ, ତେଣୁ ମୁଁ କାହିଁକି ଟେକ୍ନିକାଲ ନୁହାଟା ତାଙ୍କୁ କ'ଣ ଦେବି, ବରଂ ସୁଇସାଇଡ଼ କରିବାଟା ବେଷ୍ଟ। ଏଇଟା ବି ଗୋଟେ ଚିଲମ, ଏଇଟା ଦେଖନ୍ତୁ ଗୋଟେ ମଠ ମହନ୍ତ, ଯିଏ ରିଚ୍ ମଠ ଧନୀ ମହନ୍ତଙ୍କର ଏଇଟା ଗୋଟେ ଚିଲମ, ଗୋଟେ ବାଘ ଭଳିଆ ଦେଖିବା ପାଇଁ। ଏଇଠି ଡ୍ରାଗନ ବାଘ ଭଳିଆ, ଏଇଠି ଆପଣଙ୍କର ଗଞ୍ଜେଇଟା ରହିବ, ଏଇ ଯେଉଁଟି ଅଛି ଆପଣଙ୍କର ଏଇଠି ଟାଣିବେ, ଏଇଟା ତାଙ୍କ ଚେଲା ମାନେ ବ୍ୟବହାର କରିପାରିବେନି, କାହିଁକି ତାଙ୍କ ଷ୍ଟାଟସ୍ ଦୃଷ୍ଟିରୁ ସେ ହିଁ ବ୍ୟବହାର କରୁଥିଲେ। ବହୁତ ବଢ଼ିଆ କଥା କହିଲେ। ଏଇଟା ଗୋଟେ ଚଟିକି, ଏଇଟା ହେଉଛି ଚଉଠି ରାତି ଚଟିକି। ଚଉଠି ରାତି ଚଟିକି ମାନେ ଯିଏ ନୂଆ ବୋହୁଟି, ଏ ଚଟିକିରେ ଆପଣଙ୍କର ଖଜା ଫେଣି ସାକର ଏସବୁ ନେଇକି ଜଇଁକି ମାନେ ସ୍ୱାମୀ ସେଇଟା ସେ ଦେଉଥିଲା। ଏଥିରେ ସଦାବିହାରୀ ଫୁଲ ରହିଛି, କାହିଁକି ସଦାବିହାରୀ ଫୁଲ ତ ଏବେ ଆଉ ସେତେବେଳେ ଗୋଲାପ ଫୁଲ ନଥିଲା, ସଦାବିହାରୀ ଫୁଲ ସେଇ ସମୟରେ ପ୍ରେମର ପ୍ରତୀକ, ସେଥିପାଇଁ ସଦାବିହାରୀ ଫୁଲଟା ଏଠି ଡିଜାଇନ୍ ରହିଛି। ଏଟାକୁ ଅଳ୍ପ ଖଜା ନେଇକି ଯିବ, ତେଣୁ ଏଇଟା କୁହାଯାଏ ଚଉଠି ରାତି ଚଟିକି। ଏ ଗୋଟେ ସହରୀ ବାବୁ ପଖାଳ ଖଞ୍ଚା, ବହୁତ ହାଲକା, ଆପଣ ଦେଖନ୍ତୁ ଏଇଟା 500 ଗ୍ରାମ ହବ ଏବଂ ଶସ୍ତା ବି। ଓକେ, ବହୁତ ବଢ଼ିଆ କଥା କହିଲେ। କିନ୍ତୁ ଓଡ଼ିଶାରେ ଏହାର କେମିତି ବହୁଳ ମାତ୍ରାରେ ବ୍ୟବହାର କରାଯାଇପାରିବ, ପ୍ରଚାର ବଢ଼ିବ, ପ୍ରସାର ବଢ଼ିବ, ଏ ନେଇ କିଛି ପଦକ୍ଷେପ ଗ୍ରହଣ କରାଯାଉଛି? ହଁ, ମୁଁ ବର୍ତ୍ତମାନ କ'ଣ କରିଛି, ଏ ଯେହେତୁ ବହୁତ ଓଜନ ଥିବାର ଦାମ୍ଟା ବେଶୀ, ତେଣୁ ମୁଁ ଚେଷ୍ଟା କରୁଛି 1.5 କିଲୋ ଭିତରେ ଭାତ, 1.5 କିଲୋ ଭିତରେ ଥାଳିଟିଏ, ଚଟିକିଟିଏ, ଗିନାଟିଏ ଏବଂ ଗ୍ଲାସ୍ଟିଏ, ଇଏ ହାରାହାରି 1800 ଟଙ୍କା ଭିତରେ ଗୋଟେ ଖାଇବା ସେଟ୍ ହୋଇଯିବ। ହୁଏରାଜ ଯଦି ଆପଣ ପୁରୁଣାକୁ ଯିବେ, ସେ ଆପଣଙ୍କର 3500 ରୁ 4000 ଟଙ୍କା ଲାଗୁଥିଲେ, ତେଣୁ ହାଲକା ଡିଜାଇନ୍ ବି ଡେଭଲପ୍ କରିଛି, ସେ ଅଣ୍ଡର ପ୍ରୋସେସ୍ ଅଛି। ଓକେ, ସବୁ ମାର୍କେଟକୁ ଆସିଲେ ଜାଣିପାରିବେ। ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କଲେ, ସୁଦର୍ଶନ ବାବୁ ଆମ କାର୍ଯ୍ୟକ୍ରମକୁ ଆସିଲେ। ହଉ, ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ସୁଦର୍ଶନ ସାହୁ। ଏବଂ ଯେଉଁଭଳି ଭାବରେ କଂସା ବାସନ ଲୋକଙ୍କ ପାଖରେ ପହଞ୍ଚିପାରିବ, ଏହାର ପ୍ରଚାର ବଢ଼ିବ, ପ୍ରସାର ବଢ଼ିବ, ସେଥିପାଇଁ ସେ ଦିନରାତି ଏକ କରିଦେଇଛନ୍ତି ଏବଂ ଉଦ୍ୟମ ଜାରି ରଖିଛନ୍ତି। ତାଙ୍କର ଏକ ମ୍ୟୁଜିୟମ୍ ରହୁଛି ଏବଂ ଏହି ମ୍ୟୁଜିୟମ୍ରେ ଆପଣ 4000ରୁ ଉର୍ଦ୍ଧ୍ୱ ପ୍ରକାରର କଂସା ଜିନିଷ ଦେଖିବାକୁ ପାଇବେ।